ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ଚିନ୍ତା ଚାରିଶହ ଏକଷଠି ଜୁନିୟର କଲେଜରେ ନାହିଁ ସିସି ଟିଭି ତେବେ ଚଳିତ ମାସ ମାର୍ଚ୍ଚ ପହିଲା ଆରମ୍ଭ ହେବ ଯୁକ୍ତ ଦୁଇର ପରୀକ୍ଷା

ହୋଇପାରିନାହିଁ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକର ପରୀକ୍ଷା ହଲ୍ ଲାବୋରେଟୋରୀ ସମେତ ପରୀକ୍ଷା ପରିଚାଳନା ହବର ଷ୍ଟ୍ରଙ୍ଗ ରୁମ୍ରୁ ଆଦିରେ ସିସି ଟିଭି ଲଗାଯାଇ ନାହିଁ ସିସି ଟିଭି ସ୍ଥିତି ଜଣାଇବାକୁ ପୂର୍ବରୁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା ଗତ ତିରିଶ ତାରିଖ ସୁଦ୍ଧା ସାମ୍ ସିପେସ୍ରେ ଉପଲବ୍ଧ ଥିବା ସିସି ଟିଭି ଲିଙ୍କରେ ସମସ୍ତ ଶିକ୍ଷାନୁଷ୍ଠାନ ସିସି ଟିଭି ଷ୍ଟାଟସ୍ ଅପଡ଼େଟ୍ କରିବାକୁ କୁହାଯାଇଥିଲା ଅଧିକାଂଶ ଜୁନିୟର କଲେଜ ଏ ନେଇ ତଥ୍ୟ ଅପଡ଼େଟ୍ କରିନାହାନ୍ତି ପରୀକ୍ଷା ପାଖେଇ ଆସୁଥିବାରୁ ପରିଷଦ ପକ୍ଷରୁ ଉତ୍ତରତା ପ୍ରକାଶ ପାଇଅଛି ଆସନ୍ତା ତେର ତାରିଖ ସୁଦ୍ଧା ସିସି ଟିଭି ସ୍ଥାପନ କରି ସାମ୍ସ୍ ଇ ସ୍ପେସ୍ରେ ଶିକ୍ଷାନୁଷ୍ଠାନର ସ୍ଥିତି ଅପଡ଼େଟ୍ କରିବାକୁ କୁହାଯାଇଅଛି ପରବର୍ତ୍ତୀ ଖବର କାର୍ଲିଫର୍ଣ୍ଣିଆରେ ପ୍ରବଳ ଝଡ଼ ବାତ୍ୟା ଶିଶୁଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ତେବେ କାର୍ଲିଫର୍ଣ୍ଣିଆରେ ପ୍ରବଳ ଝଡ଼ ବାତ୍ୟା ହୋଇଅଛି ଫଳରେ ହଜାର ହଜାର ଘରୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇପଡ଼ିଅଛି ଏହି ବର୍ଷା ଯୋଗୁଁ ବନ୍ୟାପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏହି ବର୍ଷାରେ ଅତି କମ୍ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଅଛି ମୃତକଙ୍କ ମଧ୍ୟରେ ଜଣେ ଦୁଇ ବର୍ଷର ଶିଶୁ ରହିଛନ୍ତି ଘର ଉପରେ ଗଛ ପଡ଼ିବାରୁ ଶିଶୁଟି ଏହା ତଳେ ରହିଯାଇଥିଲା ସେହିପରି ୟରୋ ଫିଲ୍ଡରେ ଜଣେ ଉଣେଇଶ ବର୍ଷୀୟ ଯୁବତୀଙ୍କ ମଧ୍ୟ ମୃତ୍ୟୁ ଘଟିଅଛି ତାଙ୍କ ଗାଡ଼ି ବନ୍ୟା ଜଳରେ ବୁଡ଼ିଯାଇ ଏକ ପଲକୁ ଧକ୍କା ଦେବାରୁ ତାଙ୍କ ଜୀବନ ଚାଲିଯାଇଅଛି ପରବର୍ତ୍ତୀ ଖବର ଶିମିଳିପାଡ଼ରେ କୁମ୍ଭୀର ଗଣନା ପାଇଁ ଗଠନ ହୋଇଛି ଷୋହଳଟି ଟିମ୍ ତେବେ ଆରମ୍ଭ ହୋଇଛି କୁମ୍ଭୀର ଗଣନା ଶିମିଳିପାଡ଼ ଅଭୟାରଣ୍ୟରୁ ବାହାରିଥିବା ପାଞ୍ଚଟି ନଦୀ ଓ ନାଡ଼ମାନଙ୍କରେ ହେଉଛି କୁମ୍ଭୀର ଗଣନା ଶାଳନ୍ଦୀ ଖଇରୀ ଭଣ୍ଡନ ଦେଓ ବୁଢ଼ାପଳଙ୍କ ନଦୀରେ ହେଉଛି କୁମ୍ଭୀର ଗଣନା ବନ ବିଭାଗ ପକ୍ଷରୁ କୁମ୍ଭୀର ଗଣନା ପାଇଁ ଷୋହଳଟି ଟିମ୍ ଗଠନ କରାଯାଇ ଗଣନା କାର୍ଯ୍ୟ କରାଯାଉଅଛି ଏହି ଗଣନା କାର୍ଯ୍ୟ ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ଚାଲିବ ଶିମିଳିପାଡ଼ ଆଖପାଖ ଅଞ୍ଚଳରେ ଗୋମୁହାଁ ପ୍ରଜାତିର କୁମ୍ଭୀର ଦେଖାଯାଇଥାନ୍ତି ଏହି ଗଣନାରୁ ଉତ୍ତର ଶିମିଳିପାଡ଼ରେ ସାତଟି ଓ ଦକ୍ଷିଣ ଶିମିଳିପାଡ଼ରେ ନଅଟି ରେଞ୍ଜରେ ମୋଟ ଷୋହଳଟି ଟିମ୍ କରାଯାଇଅଛି ପ୍ରତି ଟିମରେ ରେଞ୍ଜର୍ଭ ଫରେଷ୍ଟର ସାତ ଜଣ କର୍ମଚାରୀ ନିୟୋଜିତ ହେବେ ପୂର୍ବରୁ ଦୁଇହଜାର ଏକୋଇଶ ଗଣନାରେ ଏକାଅଶୀଟି ଓ ଦୁଇହଜାର ବାଇଶ ଗଣନା ଅନୁଯାୟୀ ତେୟାଅଶୀଟି କୁମ୍ଭୀର ଶିମିଳିପାଡ଼ ଅଭୟାରଣ୍ୟରେ ଥିବା ଜଣାପଡ଼ିଅଛି ତେବେ ଚଳିତ ବର୍ଷ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା କରାଯାଉଅଛି ପରବର୍ତ୍ତୀ ଖବର ସତର୍କ ରୁହନ୍ତୁ ପ୍ରତିଦିନ ଦେଶରେ ବଢୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା ତେବେ କୋଭିଡ଼୍ ନାଇଣ୍ଟିନ୍ ଚୀନ୍ ଏବଂ ଆମେରିକା ସହିତ ସମଗ୍ର ଦେଶରେ କରୋନା ମାମଲା ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଭାରତରେ ମଧ୍ୟ କରୋନା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଅଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ ଚବିଶ ଘଣ୍ଟା ମଧ୍ୟରେ ଭାରତରେ ଦୁଇଶହ ଅଠାଅଶୀରୁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହା ସହିତ ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା ସଂଖ୍ୟା ଦୁଇ ହଜାର ପାଞ୍ଚଶହ ତିନିକୁ ବୃଦ୍ଧି ପାଇଛି ସହିତ ଗତ ଚବିଶ ଘଣ୍ଟା ମଧ୍ୟରେ ଦୁଇଶହ ପଞ୍ଚସ୍ତରୀ ଜଣ ସୁସ୍ଥ ହୋଇଥିବା ନେଇ ସୂଚନାଟି ରହିଅଛି ଯାହାପରେ ମୋଟ ଚାରି କୋଟି ଏକଚାଳିଶ ଲକ୍ଷ ଛୟାଳିଶ ହଜାର ତିନିଶହ ତିରିଶ ଜଣ ସୁସ୍ଥ ହୋଇଛନ୍ତି ଏହା ସହିତ ଜାତୀୟ ଆରୋଗ୍ୟ ହାର ବର୍ତ୍ତମାନ ନାଇଣ୍ଟି ଏଇଟ୍ ପଏଣ୍ଟ ଏଇଟ୍ ପ୍ରତିଶତ ଏବଂ ସକ୍ରିୟ ମାମଲା ଜିରୋ ପଏଣ୍ଟ ଜିରୋ ୱାନ୍ ପ୍ରତିଶତ ରହିଅଛି ପରବର୍ତ୍ତୀ ଖବର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଅପଡ଼େଟ୍ ବଜେଟ୍ ପରେ ବଢ଼ିପାରେ ଦୁଇଗୁଣା ଦରମା ତେବେ ପୂର୍ବରୁ ଦୁଇ ହଜାର ବାଇଶର ଶେଷରେ ସରକାର ଫିଟମେଣ୍ଟ ଫ୍ୟାକ୍ଟରୀ ଉପରେ ନିଷ୍ପତ୍ତି ନେବାର ସୂଚନା କରୁଥିଲା ଏହାରି ମଧ୍ୟରେ ନୂଆବର୍ଷ ଆରମ୍ଭ ହୋଇଗଲାଣି ଆଉ ତା ସହିତ କର୍ମଚାରୀଙ୍କ ଆଶା ମଧ୍ୟ ରହିଅଛି ଓ ଅପେକ୍ଷା ବି ସରକାରଙ୍କର ନୂଆ ନିଷ୍ପତ୍ତିକୁ ନେଇ ରହିଛି ସୂଚନା ଅନୁଯାୟୀ ଚଳିତ ଥର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖୁସି ଖବର ଆସିବ ନୂଆବର୍ଷର ଏହି ଖବର ଲୋକଙ୍କୁ ନିଶ୍ଚିତ ଭାବରେ ଖୁସି କରାଇବ ଏହି ଅପଡ଼େଟ୍ ଅଧୀନରେ ବାଉନ ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀଙ୍କ ଦରମା ଶୀଘ୍ର ବଢ଼ିବାକୁ ଯାଉଅଛି ପୂର୍ବରୁ ଦୁଇ ହଜାର ବାଇଶ ଶେଷ ସୁଦ୍ଧା ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେବେ ବୋଲି ଆଶା ମଧ୍ୟ କରାଯାଉଅଛି କିନ୍ତୁ କୌଣସି କାରଣରୁ ଏହାକୁ ସ୍ଥଗିତ ରଖାଗଲା ବର୍ତ୍ତମାନ ନୂଆବର୍ଷ ଏହି ବିଷୟରେ ଏକ ନିଷ୍ପତ୍ତି ହୋଇପାରେ ସରକାରଙ୍କ ପକ୍ଷରୁ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟର ସଂଶୋଧନ କରିବାର ଦାବି ମଧ୍ୟ ଗ୍ରହଣ କରାଯାଇପାରେ ପରବର୍ତ୍ତୀ ଖବର ପାରଦ ଖସୁଛି ଆଗକୁ ତେରଟି ଜିଲ୍ଲାରେ କଲବଲ କରିବ କୁହୁଡ଼ି ତେବେ ରାଜ୍ୟକୁ ଫେରିଛି ଶୀତ ରାତ୍ରିର ତାପମାତ୍ରା ଦୁଇରୁ ପାଞ୍ଚ ଡିଗ୍ରୀ ଖସିବାରୁ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିଅଛି ବିଶେଷ ଉପାନ୍ତ ଅଞ୍ଚଳମାନଙ୍କରେ ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ ତେବେ ଆସନ୍ତା ଦୁଇରୁ ତିନି ଦିନ ଯାଏଁ ପାଗ ଶୁଖିଲା ରହିବା ସହ ପାଣିପାଗରେ ପରିବର୍ତ୍ତନ ନଥିବା କହିଛି ପାଣିପାଗ କେନ୍ଦ୍ର ସେହିପରି କିଛି ସ୍ଥାନରେ କଲବଲ କରିବ କୁହୁଡ଼ି ବିଶେଷ କରି କଳାହାଣ୍ଡି କନ୍ଧମାଳ ରାୟଗଡ଼ା କର କୋରାପୁଟ ବଲାଙ୍ଗୀର ସୋନପୁର ଅନୁଗୁଳ ଢେଙ୍କାନାଳ କଟକ ସମ୍ବଲପୁର ବରଗଡ଼ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାରୁ ପୂର୍ବାନୁମାନଟି କରିଅଛି ପାଣିପାଗ ବିଭାଗ ପରବର୍ତ୍ତୀ ଖବର ଆସିଲା ଆଉ ଏକ ଖୁସି ଖବର ଏବେ ଦଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କଟିବ ଏତିକି ଟ୍ୟାକ୍ସ ତେବେ ଦେଶରେ ବଜେଟ୍ ଆସିବାକୁ ଆଉ ମାତ୍ର କିଛି ସମୟ ବାକି ରହିଅଛି ତେବେ ମୋଦି ସରକାର ଏଥର ବଜେଟ୍ରେ ଟ୍ୟାକ୍ସକୁ ନେଇ ବଡ଼ ପରିବର୍ତ୍ତନ ଯୋଜନା କରିଅନ୍ତି ଏଣୁ ଆଗାମୀ ବଜେଟ୍ରେ ଅର୍ଥମନ୍ତ୍ରୀ ନୂଆ ଟ୍ୟାକ୍ସ ଲାଭ ସଂଯୁକ୍ତ କରିପାରନ୍ତି ଯେଉଁଥିରେ ପାଞ୍ଚରୁ ଦଶଲକ୍ଷ ଟଙ୍କା ଆୟକରୀ ବର୍ଗଙ୍କୁ ଆଶ୍ୱସ୍ଥ ହୋଇପାରନ୍ତି ଏମାନଙ୍କର ଆୟକରରେ ହ୍ରାସ ମଧ୍ୟ ହୋଇପାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ମଧ୍ୟମ ଆୟକରୀ ବର୍ଗଙ୍କୁ ବଡ଼ ଉପହାର ଦେବାକୁ ଯୋଜନା ମଧ୍ୟ କରିଅନ୍ତି ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ବାର୍ଷିକ ଦଶଲକ୍ଷ ଟଙ୍କା ଆୟକାରୀ ବର୍ଗଙ୍କୁ ଶୁଳ୍କରେ ବଡ଼ ରିହାତି ମଧ୍ୟ ମିଳିବ ଅର୍ଥାତ୍ ବାର୍ଷିକ ଦଶଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ କମ୍ ଶୁଳ୍କ ଦେବାକୁ ପଡ଼ିବ ଅର୍ଥ ମନ୍ତ୍ରଣାଳୟ ସୂତ୍ରଙ୍କ ସୂଚନା ଅନୁସାରେ ଏଥରକ ବଜେଟ୍ରେ ସରକାର ପାଞ୍ଚରୁ ଦଶଲକ୍ଷ ଟଙ୍କା ଆୟକର ବର୍ଗଙ୍କୁ ଶୁଳ୍କ ସ୍ଲାବରେ ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ସିକେନା ଓ ଫଳ ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ୍ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଚାରି ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ୍ ଏବଂ ମୌସୁମୀ ଫଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏକ ବିଜ୍ଞପ୍ତି ଅନୁଯାୟୀ ପିଏମ୍ ପୋଷଣଙ୍କ ଅଧୀନରେ ଅତିରିକ୍ତ ପୌଷ୍ଟିକର ଖାଦ୍ୟ ପାଇଁ ଚାଉଳ ଆଳୁ ସୋୟାବିନ୍ ଏବଂ ଅଣ୍ଡାର ମଧ୍ୟମ ଭୋଜନ ମେନ୍ୟୁ ବ୍ୟତୀତ ଚିକେନ ଏବଂ ଋତୁକାଳୀନ ଫଳଗୁଡ଼ିକ ସପ୍ତାହ ଥରେ ପରିବେଷଣ କରାଯିବ ଏହି ଯୋଜନା ପାଇଁ ପଶ୍ଚିମବଙ୍ଗ ସରକାର ତିନିଶହ ଏକସ୍ତରି କୋଟି ଟଙ୍କା ଅନୁମୋଦନ କରିଛନ୍ତି ବିଦ୍ୟାଳୟ ବିଭାଗର ଜଣେ ଅଧିକାରୀ କହିଛନ୍ତି ଅତିରିକ୍ତ ପୁଷ୍ଟିକର ଯୋଜନା ଆରମ୍ଭ ହେଉଛି ସେ କହିଛନ୍ତି ଯେ ଏପ୍ରିଲ ପରେ ଏହା ଜାରି ରହିବ କି ନାହିଁ ତାହା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଅଧୀନରେ ଛାତ୍ରଛାତ୍ରୀଙ୍କୁ ଚାଉଳ ଡାଲି ପନିପରିବା ସୋୟାବିନ୍ ଏବଂ ଅଣ୍ଡା ମଧ୍ୟ ଦିଆଯାଉଅଛି ରିପୋର୍ଟ ଅନୁଯାୟୀ ଜାନୁଆରୀ ତିନି ବିଜ୍ଞପ୍ତି ଅନୁଯାୟୀ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସପ୍ତାହକୁ କୋଡ଼ିଏ ଟଙ୍କା ଖର୍ଚ୍ଚ ହେବ ଏବଂ ଏହି ପ୍ରକ୍ରିୟା ଷୋହଳ ସପ୍ତାହ ପର୍ଯ୍ୟନ୍ତ ଚାଲିବ ରାଷ୍ଟ୍ରାୟତ୍ତ ତଥା ସହାୟକ ବିଦ୍ୟାଳୟରେ ଏକ ପଏଣ୍ଟ ଷୋହଳ କୋଟିରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଯୋଜନା ହିତାଧାରୀ କରି ଅଟନ୍ତି ଯେଉଁଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ଖର୍ଚ୍ଚ ଷାଠିଏ ଅନୁପାତ ଚାଳିଶରେ ବାଣ୍ଟି ଅଛନ୍ତି परवर्ती खबर बी एस वाई में जोड़ी अड़तीस हस्पिटाल पंद्री राज्य में मिल चिकित्सा तेरे ब एसके वाई में जोड़ी आसपेलीटी हस्पिटाल ओडा सह पंद्री राज्यर यह सब हस्पिटाल कार्ड द्वारा मगणार चिकित्सा पापर हिताधिकारी मोट पांचश टी घर सुपर स्पेशालीट हस्पिटाल चिकित्सा सुविधा मिले कटक जिले में उन्नीस घर हस्पिटाल सामिल होता बड़े जाजपुर तीन नयागढ़ नुआपड़ा बलांगीर दुईट लिखाएं ହସ୍ପିଟାଲ ସାମିଲ ହୋଇଛି ବି ଏସ୍କେ ୱାଇରେ ସାମିଲ ହୋଇଥିବା ହସ୍ପିଟାଲରେ ମାଗଣାର ଅତ୍ୟାଧୁନିକ ଚିକିତ୍ସା ମିଳିବ ଏନେଇ ବିଏସ୍କେ ୱାଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଅଛି ସରକାରଙ୍କ ସହ ଚୁକ୍ତିନାମା ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ସମୀକ୍ଷା ବୈଠକରେ ବି ଏସ୍କେ ୱାଇ ସି ଓ ଡକ୍ଟର ବୃନ୍ଦାଡ଼ି ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି পরবর্তী খবর রেবাই আরম্ভ করলে নূতন সুবিধা নিজের সিট পছন্দ ন আসলে যাত্রা মধ্যে করে পে পরন তবে যাত্রী সুবিধা এবং আরামদায়ক যাত্রা কুানরে রাখি ভারতীয় রেবাই দ্বারা সমবায় সময় অনেক পরবর্তনটি করায় বর্তমান যদি তুমি তোমার স্থান পছন্দ করু হো তবে তুমি এখন যাত্রা মজে অপগ্রেড করে পাব উদাহরণ স্বরূপ যদি আমার স্লিপর কোচরে যাত্রা করতে যাত্রা সময় আপনার সিটক এসি কোচ কু অপগ্রেড করে ଏହା ରେଳବାଇର ଏକ ଆଶ୍ଚର୍ଯ୍ୟଜନକ ସୁବିଧା ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା ଏବଂ ସେମାନଙ୍କର ସର୍ବଦା ପରିବର୍ତ୍ତିତ ଆବଶ୍ୟକତାକୁ ପୂରଣ କରିବା परवर्ती खबर ओडाप आउनार विपद तबे कोरोना नै प्रोफेसर डाक्टर जयंत जयन्त को गुरुत्वपूर्ण मन्तव्य कोविड विपद आउ नै बोली कहिले प्रोफेसर पण्डा दैनिक देशले दुईलक्ष राज्य सत 7000 टेस्ट होउची मध्यरु अति नगण्य मध्य आसु अछि तथापि सतर्क मास्क पिंधिबा रहानको जुन नाहिँ आईसीएमआर गाइडलाइन अनुसार द्वितीय बूस्टर डोज प्रवधान नै तथापि दुसाध्य रोग रोगक्रान्त द्वितीय দরকার হয়ে পারে যে বুস্টর ডোজ নেই সে যাওয়া উচিত বর্তমান স্থিতি দেখলে এটি কুহাইপরে কোভিড বিপদ না বর্তমান ভারত তথা ওড়শা কোভিড রপদ আছে প্রফেসর পণ্ডা ପରବର୍ତ୍ତୀ ଖବର ସ୍ଥାୟୀ ଶ୍ରମିକ ନିଯୁକ୍ତି ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ତେବେ ଭଦ୍ରକରେ ଆଜି ଆଶା କର୍ମୀ ପାଚିକା ଅଙ୍ଗନବାଡ଼ି କର୍ମୀଙ୍କ ଭଳି କର୍ମୀ ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକ ଦେବା ନିଯୁକ୍ତି ମାସକୁ ଛବିଶ ହଜାର ଟଙ୍କା ଚେତାବନୀ ଦେବା ଦଶ ହଜାର ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିବା ତା ସହିତ ଶିକ୍ଷା ସ୍ୱାସ୍ଥ୍ୟ ଏବଂ ସାମାଜିକ ନିରାପତ୍ତା ପାଇଁ ଦାବି କରି ଦେଶବ୍ୟାପୀ ସିଟ୍ ପକ୍ଷରୁ ପ୍ରତିବାଦ ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲାର ସିଟି ନେତା ଦିବ୍ୟ ସିଂ ନାୟକ ରାଧା ଦାସ ମଳୟ ଭୋଇ କମିନୀ ଭୋଇ ସୀତା ଦାସ ମମତା ଜୈନ ମହେଶ୍ୱର ନାୟକ ନାରାୟଣ ପାତ୍ର ପଦ୍ମିନୀ ପଣ୍ଡା ସରସ୍ୱତୀ ହାଟି ଓ ପ୍ରତିମା ସାମଲଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଭଦ୍ରକ ବନ୍ଧ ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି ପରବର୍ତ୍ତୀ ଖବର ଦେଶରେ ଏଗାରଟି ଅମିକ୍ରୋନ୍ ସବ୍ଭାରିଏଣ୍ଟ ମାମଲା ଅଣତିରିଶଟି ଦେଶରେ ଏକ୍ସ ବିବି ୱାନ୍ ପଏଣ୍ଟ ଫାଇଭ୍ তবে চীন করোনা মামলা বৃদ্ধি পাইবা সহ ভারত পাকিস্তান ও আমেরিকা পড় দেশের মধ্যে সংক্রমণ ব্যাপার বিপদ দেখা দিয়েছে এমধ্যে ভারত বিদেশ আস্ত যাত্রী মাধ্যমে অমিক্রন রিয়েন্ট্র এগার নয় মামলা চিহ্ন হয়েআক অন্যপটে আসন্ মার্চ বেড় ভারতের করোনার চতুর্থ লহরী আসিপারে বলে ওডার স্বাস্থ্য বিভাগ স্বতন্ত্র সচিব অজিত কুমার মহানীতেন ইতিমধ্যে বিশ্ব স্বাস্থ্য সংগঠন হু এক্স বি ওয়ান পয়েন্ট ফাইভ

খবৰ মাগা চাওলকৈ মুহমুহি বিজেডি বিজেপি তাৰ চাওলকু শুক্ৰবাৰ সাম্বাদিক স্মিনী জৰিয়তে মুহমুহি হৈছিল বিজেপি বিজেপি প্ৰধানমন্ত্ৰী গৰীব কল্যাণ অৰণ্য যোজনা বন্দ হেব আপত্তি উঠাই আছে বিজেপি দল পক্ষ দাবী কৰা কোভিড কাৰণৰ জীৱন জীৱিকা স্বাভাৱিক হৈ নথিবৰ এই যোজনা আৰম্ভ কৰা যাও তাৰ জবাবেৰে বিজেডি কু জবৰদস্ত কাউণ্টৰ আটাক কৰিছে বিজেপি বিজেপি কৈছে মিছ প্ৰচাৰ ধৰা পঢ়া যায় ଯିବା ପରେ ବିଜେଡ଼ି ପାଇଁ ରାଜନୈତିକ ଅସ୍ତିତ୍ୱର ସଙ୍କଟ ସୃଷ୍ଟି ହୋଇଅଛି ତେଣୁ ଆଜି ଏଭଳି ପ୍ରସଙ୍ଗ ଉଠିଛି ଶାସକ ଦଳ ସେହିପରି ଆହୁରି କୁହାଯାଉଅଛି ଯେ ହନୁ ମଲାବେଳୁକୁ ସତ କହିଲା ଭଳି ଆଜି ବାବୁ ସସ୍ମିତ ପାତ୍ର କେଉଁ କେଉଁ ସତ କହିଦେଇଛନ୍ତି ଯେ ମୋଦି ଦେଉଥିଲେ ଚାଉଳ ଯଦି ସତରେ ବିଜେଡ଼ିର ଦରଦ ଅଛି ତେବେ ତିନି କୋଟି ପଚିଶ ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ମାଗଣାରେ ଚାଉଳ ଦିଅନ୍ତୁ ବୋଲି ଦାବି କରିଛି ବିଜେପି পরবর্তী খবর দিল্লি খসুচি পারদ তে জাতীয় রাজধানী দিল্লি সমেত সমগ্র উত্তর ভারতের থন্ডা জারি রইছে এতে সহ ঘন কুড়ি পড়ুছি এই কারণর ট্রাফিক মধ্য প্রভাবিত হছি দিল্লীর আয়ানগরের সর্বনিম্ন তাপমাত্রা এক পয়েন্ট আঠ ডিগ্রি সেলসিয়া বেড়ে সফদর জঙ্গের সর্বনিম্ন তাপমাত্রা চারি ডিগ্রি সেলসিয় এবং দিল্লি রিজ্রে তিন পয়েন্ট তিন ডিগ্রি সেলসিয়া যাই বিভাগ অনুযায়ী ରାଜସ୍ଥାନ ପଞ୍ଜାବ ହରିୟାଣା ଚଣ୍ଡିଗଡ଼ ଏବଂ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ଘନ କୁହୁଡ଼ି ହୋଇପାରେ ଏହା ବ୍ୟତୀତ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ପାଣିପାଗ ବିଭାଗ କହିଅଛି

କଲର୍ସ ଆମକ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଅଛି ଅନଲାଇନ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ସୁବିଧା ପାଇଁ ତିନିରୁ ଚବିଶ ଘଣ୍ଟିଆ ଡେଲିଭରି ସ୍ଲଟ୍ ବ୍ୟବସ୍ଥା ରଖିଛନ୍ତି ଅର୍ଥାତ୍ ଅର୍ଡ଼ର ଦେବାକୁ ତିନିରୁ ଚବିଶ ଘଣ୍ଟା ମଧ୍ୟରେ ଯେଉଁ ସମୟରେ ଗ୍ରାହକ ଗ୍ରୋସରୀ ଡେଲିଭରି ନେବାକୁ ଚାହିଁବେ ସେହି ସ୍ଲଟ୍ ଅନୁଯାୟୀ ତାଙ୍କ ନିକଟରେ ସାମଗ୍ରୀ ପହଞ୍ଚାଇବା ବ୍ୟବସ୍ଥା ରହିଅଛି ବର୍ତ୍ତମାନ ଭାରତୀୟ ମାର୍କେଟରେ ବିଗ୍ ବାସ୍କେଟ୍ ଆମାଜନ୍ ଫ୍ରେଶ୍ ଫ୍ଲିପକାର୍ଟ ଗ୍ରୋସରୀ ଏବଂ ଜିଓମାର୍ଟ ଭଳି କମ୍ପାନୀ ମୁଖ୍ୟତଃ ଭାବରେ ଏହି ସେବା जग ପରବର୍ତ୍ତୀ ଖବର ଚୀନ୍ କୋଭିଡ଼୍ ନାଇଣ୍ଟିନ୍ ସମ୍ପର୍କିତ ପ୍ରକୃତ ତଥ୍ୟ ପ୍ରଦାନ କରୁ ୟୁରୋପୀୟ ସଂଘ ତେବେ କୋଭିଡ଼ ନାଇଣ୍ଟିନ୍ ସମ୍ପର୍କିତ ପ୍ରକୃତ ତଥ୍ୟ ପ୍ରଦାନ କରିବା ଲାଗି ୟୁରୋପୀୟ ସଂଘ ୟୁ ଚୀନ୍କୁ ଆହ୍ୱାନ କରିଛି ସଂଘରେ ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଚୀନ୍ କୋଭିଡ଼ ନାଇଣ୍ଟିନ୍ର ସାମ୍ପ୍ରତିକ ପରିସ୍ଥିତି ନେଇ ତଥ୍ୟ ପ୍ରଦାନରେ ସ୍ୱଚ୍ଛତା ଅବଲମ୍ବନ କରୁନାହିଁ ମହାମାରୀ ପ୍ରକୃତ ସ୍ଥିତି ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ ନେଇ ଏହି ତଥ୍ୟ ସହାୟକ ହେବ ବୋଲି ସେ କହିଅଛନ୍ତି ୟୁରୋପୀୟ ସଂଘ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷାର କମିଶନର ଟ୍ୱିଟ୍ କରି ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଚୀନ୍ରୁ କୋଭିଡ ସ୍ଥିତି ନେଇ ହୋଇଥିବା ଆଲୋଚନାରୁ ସ୍ୱାଗତ କରିଅଛନ୍ତି ଗୁରୁବାର ସଦସ୍ୟ ରାଷ୍ଟ୍ରମାନଙ୍କର ମଧ୍ୟରେ ଏନେଇ ବୈଠକ ଅନୁଷ୍ଠିତ ହୋଇଥିଲା ଏହି ବୈଠକରେ ଚୀନରୁ ଆସୁଥିବା ଯାତ୍ରୀଙ୍କ କୋଭିଡ ନାଇଣ୍ଟିନ୍ ନମୁନା ପରୀକ୍ଷା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ପରେ ସହମତି ପ୍ରକାଶ ପାଇଛି ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟ୍ରେଡର୍ସ ଆଧାନମ୍ ଘେବ୍ରିୟସ୍ ମଧ୍ୟ କୋଭିଡ ନାଇଣ୍ଟିନ୍ର ସମ୍ପର୍କିତ ପ୍ରକୃତ ତଥ୍ୟ ଉପସ୍ଥାପନ କରିବାକୁ ଚୀନ୍କୁ ଅନୁରୋଧ କରିଥିଲା পরবর্তী খবর বিশৃঙ্খলিত বিমান যাত্রীকে নিযন্ত্রণ করা পরামর্শ জারি কলা ডিজি সিএ তে বিমান ভিতরে কিছু যাত্রী বিশৃঙ্খলিত তথা আপত্তিজনক আচরণ করে শিখির হস্তক্ষেপ করেছি বিমান চলাচল নিয়ামক ডিজি সিএ এপরি অপ্রীতিকর স্থিতিপ্রে ডিজি সিএ পক্ষ গাইডলাইন জারি করাছি এসব ঘটনা সম্পর্কের উল্লেখ করে ডিজি সিএহ নিকটের কতক যাত্রী দ্বারা করা বিশৃঙ্খলিত আচরণ আমি এইসব যাত্রী জবত করা বিমান পাইলট ও কর্মচারী মানে বিফল ডিজি সি আছেন যে বিমান সুরক্ষা ভাবে উড়াই গন্তব্যস্থানরে পচাইব পাইলটঙ্ দায়িত্ব সেইপর বিমান ভিতরে শৃঙ্খলা রক্ষা করা যাত্রী নিরাপত্তা নিশ্চয় করা ক্রিউ বা বিমান কর্মচারী দায়িত্ব বিমান মধ্যে সৃষ্টি হয়ে গোটি বাদীয় পরিস্থিতি সমাধান করা ক্যাবিন ক্রিউঙ্ক দায়িত্ব বুঝামা করিবার উদ্যম বিফল হওয়া পরে ବିଶୃଙ୍ଖଳିତ ଯାତ୍ରୀଙ୍କୁ ଜବତ କରିବାରେ ଅନ୍ୟ ଉପାୟ ଅବଲମ୍ବନ କରାଯିବ ପରବର୍ତ୍ତୀ ଖବର ପନ୍ଥଙ୍କ ହେବ ଲିଗାମେଣ୍ଟ ସର୍ଜରୀ ତେବେ ଛଅ ଦିନ ପୂର୍ବେ ବଡ଼ ସଡ଼କ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସେମାନେ ଡେରାଡୁନ୍ ପରେ ଏବେ ଅଧିକ ଚିକିତ୍ସା ଲାଗି ମୁମ୍ବାଇ ଅଣାଯାଇଅଛି ତେବେ ତାଙ୍କର ଲିଗାମେଣ୍ଟ ସର୍ଜରୀ ହେବ ବୋଲି ଜଣାପଡ଼ିଛି ବିସିସିଆଇ ସଚିବ ଜୟିତ ଶାହା ବୟାନ କରି ଜାରି କରିଛନ୍ତି ଯେ ପନ୍ତକୁ କୋକିବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି ସେଠାରେ ତାଙ୍କ ଆଣ୍ଠୁରେ ସର୍ଜରୀ ହେବ ଏଥିସହିତ ଅନ୍ୟ ଚିକିତ୍ସା ଜାରି ରହିବ ତାଙ୍କର ସୁସ୍ଥ ହେବା ଏବଂ ବିଲିଟେସନ୍ ସମୟରେ ବିସିସିଆଇର ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିବେ ବଡ଼ ତାଙ୍କର ସୁସ୍ଥ ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଯଥାସମ୍ଭବ ସହାୟତା ଯୋଗାଇ ଦେବ ପରବର୍ତ୍ତୀ ଖବର ଲକ୍ଷ ଲକ୍ଷ ବିଦେଶୀ ପକ୍ଷରେ ସଜେଇ ହୋଇଛି ଭିତର କନିକା ତେବେ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରହିଛି ଭିତରକନିକା ଜାତୀୟ ଉଦ୍ୟାନ ଏଥିମଧ୍ୟରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ମେଳ ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀରେ ସଜେଇ ହୋଇଛି ଭିତରକନିକା ଜାତୀୟ ଉଦ୍ୟାନ ନୀଳ ଆକାଶରେ ଦୋଳଦୋଳ ହୋଇ ଉଡ଼ିବାର ଦୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଅଛି ରାଜନଗର ବର୍ଣ୍ଣଖଣ୍ଡରେ ଚଳିତ ବର୍ଷର ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ ହୋଇଛି ସକାଳ ଛଅଟାରୁ ଦିନ ଏକଟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଚାଲିବ ଗତବର୍ଷ ପକ୍ଷୀ ଶହେ ଚଉରାଳିଶ ପ୍ରଜାତିର ମଟ୍ ଏକ ଲକ୍ଷ ଅଠତିରିଶ ହଜାର শে সাত পক্ষী আছিল চলিত পক্ষী গণনা কৰা আশা ৰখিছে বন বিভাগ বিদেশাগত পক্ষী গণনা সতৰ টি টিম গঠন কৰা চাৰিৰু পাঁচজনে কৰ্মচাৰী নিয়োজিত অতি ଏହି ଗଣନା ପାଇଁ ଗତକାଲି ରାଜନଗର ବନଖଣ୍ଡ କାର୍ଯ୍ୟାଳୟରେ ପାଣି ବିଜ୍ଞାନୀ ଡକ୍ଟର ଶିବ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରଶିକ୍ଷଣର ଶିବିର ଅନୁଷ୍ଠିତ ହୋଇଥିଲା ରାଜନଗର ବନଖଣ୍ଡର ପାଞ୍ଚଟି ରେଞ୍ଜରେ ଗଣନା କରାଯାଉଅଛି ଭିତରେ କନିକା ଗହିର ମଥା ଖଳା ସାତଭା ରାଜନଗର ଛିଞ୍ଚିର ମୁହାଣ ଧାମଣାରେ ମୁହାଣ ଓ ପାରାଦୀପ ଆଦି ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କରାଯାଉଅଛେ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୁ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର୍ ଭାଇ